ଜଣେ 4 ବର୍ଷର ଝିଅ ମେଡିକାଲକୁ ଯାଇଥିଲେ ନିଜ ଆଙ୍ଗୁଠିର ସର୍ଜରୀ କରିବା ପାଇଁ, କିନ୍ତୁ ଡାକ୍ତର ସେଠାରେ ତାଙ୍କର ଜିଭର ସର୍ଜରୀ କରିଦେଲେ। ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି କେରଳର କୋଜିକୋଡ଼ ମେଡିକାଲ କଲେଜରେ, ଯାହାକି ଏଠାରେ ଜଣେ 4 ବର୍ଷର ନାବାଳିକା ଡାକ୍ତରଙ୍କ ଅବହେଳାର ଶିକାର ହୋଇଛନ୍ତି। ତେବେ ସେହି ନାବାଳିକାଙ୍କ ହାତରେ 6ଟି ଆଙ୍ଗୁଠି ଥିବାରୁ ଅସ୍ତ୍ରୋପଚାର ପାଇଁ ସେ ମେଡିକାଲ କଲେଜକୁ ଯାଇଥିଲେ, କିନ୍ତୁ ଡାକ୍ତରମାନେ ଭୁଲରେ ତାଙ୍କ ଆଙ୍ଗୁଳିର ଅସ୍ତ୍ରୋପଚାର କରିବା ବଦଳରେ ତାଙ୍କ ଜିଭର ଅସ୍ତ୍ରୋପଚାର କରିଦେଲେ। ତେବେ ଏହି ଘଟଣା ପରେ ବିବାଦ ବଢ଼ୁଥିବାର ଦେଖି ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କୁ ନିଲମ୍ବିତ କରାଯାଇଛି। ତେବେ ଯାହା ଜଣାପଡ଼ିଛି, ଗୋଟିଏ ଦିନରେ ହସ୍ପିଟାଲରେ 2ଟି ଝିଅ ଆଡମିଟ୍ ହୋଇଥିଲେ ଏବଂ ଡାକ୍ତର ଭୁଲବଶତଃ ଯେଉଁ ଝିଅର ଆଙ୍ଗୁଠିର ଅସ୍ତ୍ରୋପଚାର କରିବା କଥା ତା'ର ଜିଭକୁ ଅସ୍ତ୍ରୋପଚାର କରିଦେଇଥିଲେ, କିନ୍ତୁ ପରେ ନିଜ ଭୁଲକୁ ଲୁଚାଇବା ପାଇଁ ସେ ଝିଅର ପରିବାର ଲୋକଙ୍କୁ ଜଣାଇଥିଲେ ଯେ ଝିଅ ଜିଭରେ ଏକ ସିଷ୍ଟ ଚିହ୍ନଟ ହୋଇଥିଲା, ସେଥିପାଇଁ ସେ ଜିଭରେ ଅସ୍ତ୍ରୋପଚାର କରିଥିଲେ। କିନ୍ତୁ ଡାକ୍ତରଙ୍କ ଏହି ଦାବିକୁ ପରିବାର ପକ୍ଷରୁ ଖଣ୍ଡନ କରାଯାଇଛି। ସେମାନେ କହିଛନ୍ତି ଯେ ଝିଅର ଜିଭରେ କୌଣସି ଅସୁବିଧା ନଥିଲା। ଏଥିସହିତ ଡାକ୍ତରଙ୍କ ଏଭଳି ଅବହେଳାକୁ ଲଜ୍ଜାଜନକ ବୋଲି ପରିବାର ଲୋକେ ସମାଲୋଚନା କରିଛନ୍ତି। ସେପଟେ ଡାକ୍ତରଙ୍କ ଏହି ଅବହେଳା ପାଇଁ ତାଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ରହିଛି। ଏପରିକି ଝିଅର ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଆଉ ଅଭିଯୋଗ ଅନୁଯାୟୀ ପୋଲିସ ଡାକ୍ତରଙ୍କ ବିରୋଧରେ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛନ୍ତି।